ଭୟଙ୍କର କରୋନା ଭାଇରସ ଯୋଗୁଁ ସମଗ୍ର ବିଶ୍ୱରେ ମୃତକଙ୍କ ସଂଖ୍ୟା 2462ରେ ପହଞ୍ଚିଛି। ଇରାନରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେହିଭଳି ଚୀନ ପରେ ଏହି ଭାଇରସ ଅଧିକ ସଂକ୍ରମିତ ହୋଇଥିବା ଦେଶ ହେଉଛି ଦକ୍ଷିଣ କୋରିଆ। ଏଠାରେ 433 ଜଣ ଲୋକ କରୋନା ଭାଇରସରେ ସଂକ୍ରମଣର ଶିକାର ହୋଇଥିବା ଜଣାଯାଇଛି। ଇଟାଲୀର ପ୍ରଥମ ଥର ପାଇଁ ଗୋଟିଏ ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଇଟାଲୀର ସ୍ଥାନୀୟ ପ୍ରଶାସନ 10ଟି ସହରର ବାର୍ ଏବଂ ସର୍ବସାଧାରଣ ସ୍ଥଳରେ ଯିବା ଆସିବା କଟକଣା କରିଦେଇଛନ୍ତି। ଇସ୍ରାଏଲ ଏବଂ ଲିବାନନରେ ମଧ୍ୟ ଜଣେ ଲେଖାଏଁ ଲୋକଙ୍କର ମୃତ୍ୟୁ ହୋଇଛି। ଚୀନରେ 397 ଜଣଙ୍କର ଦେହରେ ନୂତନ ଭାବରେ କରୋନା ଭାଇରସ ସଂକ୍ରମଣ ଚିହ୍ନଟ ହୋଇଛି। ଚୀନରେ ଏପର୍ଯ୍ୟନ୍ତ ମୋଟ 78,770 ଜଣ ସଂକ୍ରମଣର ଶିକାର ହୋଇଛନ୍ତି। ଭାଇରସ ଯୋଗୁଁ 2345 ଜଣଙ୍କର ମୃତ୍ୟୁ ହୋଇଛି।